पुरुष मिलपरिले किंतु तो पेटर भोग मेटेगा पड़ी तो देवई तो ते साहाଯ୍य करिबो ଆଉ କେହି କରେନି ନୁହଁ ସାରେ ଏଇଟା ଗୋଟେ ବେଚାର ମହଲ ଭିତରେ କତ ଭିକ ରହିବା ଧର୍ମ ନୁହଁ ଏଇଟା ତମମାନଙ୍କ ସିଦ୍ଧାନ୍ତ କରିପାରେ ପୁରାଣ କି ଜ୍ଞାନ ଲେଖା ନିଶ୍ଚିତ ନୁହଁ ତମ ନୀତି ଗଲେ ତମ ପାଖରେ ରଖ ମୁଁ ଆସୁଛି ପାଖକୁ ଯିବୁ ମୋ ସ୍ୱାମୀ ମୋର ପାଖକୁ ବୁଝେଇଦେବି ମୋ ରାସ୍ତା କଣ ରହିବା ପଛରେ କିନ୍ତୁ ଏ ଲୋକ ପୁରୀରେ ନୁହଁ ଖାଇବାକୁ ରହିବାକୁ ବଞ୍ଚିବୁ ଯଦି ସମ୍ମାନର ସହ ବଞ୍ଚିବୁ ଆଉ ଯଦି ନ ପାରିବୁ ତାହେଲେ ଆତ୍ମହତ୍ୟା କରିଦେବୁ ଅପା କ'ଣ ହେଇଛୁ ମୋତେ ପରେ ଯାଇଥିଲେ କହିଲ ପରେ ଯାଇଥିଲେ କ'ଣ ତମେ ବ୍ୟସ୍ତ କାହିଁ ଜଣା ପଡ଼ୁଛୁ ମୋତେ ଟିକେ ମଫତ ଲାଗୁଛି ଚାଲ ଆମେ ଜାଗା ଛାଡ଼ି ଚାଲିଯିବା ମୋତେ ଡର ଲାଗୁଛି ଏତେ ବଡ଼ ଲାଗୁଛି ଆରେ ଆମ ଅପା ଘର ମାନେ ଆମ ଘର ଘରେ କ'ଣ ଅଛି ଅପା ଜାଣିଛ ତମ ଅପା ମୋତେ କ'ଣ କହିଲେ ଗଙ୍ଗା ଏଇଟା ହେଉଛି ତମ ମୋ ଭିତରେ କଥା କାହା ପାଖରେ ଅପା 10 ମିନିଟ୍ କୋଉ କ'ଣ ହେଇଛି ମନେ ଆଜି ଆମର ବାସ ରାତିରେ ଆଜି ପରେ ରାତିରେ ତମେ ମୋ କଥା କହିବା କଥା ନା ବାବା କ'ଣ ପଚାରିବାରେ କ'ଣ ଅଛି କିନ୍ତୁ ତମ ଅପା ଚାହୁଁଛନ୍ତି ଆଜି ପରେ ରାତିରେ ଗୋଟେ ପର ପୁରୁଷ ସହିତ ରାତି ବିତେଇବାକୁ ତାମାନେ ତୁ ଆଉ କହୁଛନ୍ତି ମୁଁ ଯଦି ତାଙ୍କ କଥା ନ ରଖିବି ତାହେଲେ ତମଠୁ ମୋତେ ଦୂରେଇ ଦେବାକୁ ସମସ୍ତେ ଦଉଛ ଅପା ତୁ ଭଉଣୀ ନା ବାହାରି ମନେ ମୁଁ ତ ଅପା କହୁଛି ଯଦି ତୁ ମୋର ଅପା ଆଜି ଭଳି ଦିନରେ ମୋ ସାମ୍ନାରେ ମୋ ସ୍ତ୍ରୀକି ଏତେ ବଡ଼ କଥା କହିବାକୁ ସାହସ କରୁଛନ୍ତି ମାନେ ତ ଭଲ ପାଇବା ମୂଲ୍ୟ ହେଉଛି କ'ଣ କହୁଛୁ ପିଲେ ଦିନରେ ମୋତେ ଖୁଆଇ ପାଇ ବଡ଼ ମଣିଷ କ'ଣ କରୁଥିଲି ଏଇଥିପାଇଁ ମୋ ସ୍ତ୍ରୀକୁ ଭଡ଼ା ଲାଗି ସୁଖ ମୋ ଅସୁବିଧା ଚାହୁଁଛ ଆରେ ବଢେ କାଉ କ'ଣ କହୁଛ ଜାଣିପାରୁଛ ତ ସତରେ ତୁ ଭାଇ କବୁ ଦିଆ ଆରେ କେତେ ବଡ଼ ମଣିଷ କରିଛି ସେ ଭଉଣୀ ଆଜି ତୋତେ କେହି ଆରେ ତୁ ହିଁ ପ୍ରମାଣ କରିଦେଲୁ ସମସ୍ତଙ୍କୁ ବୋଲି ତୁ ହିଁ ପ୍ରମାଣ କରିଦେଲୁ ଦୁନିଆରେ କେବଳ ମାଇପ ବଡ଼ ଆରେ ମା ଭଳି ତୋତେ କେନ ଆଦରେ ଏତେ ବଡ଼ ବଡ଼ କରିଥିବା ତ ଭଉଣୀ କେହି ନୁହଁ ମୋ ପାଇଁ ମୋ ସ୍ତ୍ରୀର ଇଜ୍ଜତ ତ ସମ୍ମାନ ମୋ ପାଇଁ ସବୁ କିଛି ଆଉ ତ ସେପରି ମୋ ସ୍ତ୍ରୀ ପାଇଁ କେବଳ ତତେ ନୁହେଁ ଏ ଦୁନିଆକୁ ବି ମୁଁ ପରଖ ଦେଇପାରେ ଆମେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଯିବା କିନ୍ତୁ ମୁଁ ଚାହୁଁଛି ଘର ଛାଡ଼ି ଯିବା ପୂର୍ବରୁ ମୋ ବାପା ଭଳି ଗୋଟେ ସ୍ୱାର୍ଥପର ନାରୀ ମୋର ଚେଷ୍ଟା ମାରିଦେବା ପୂର୍ବରୁ ତମେ ଗୋଟାଏ ରାତି ସେ ବଡ଼ ପୁରୁଷ ପାଖରେ ଶୋଇଯା କଥା ନା ଆଉ ତାପରେ ଖବର ହେଇଛି ଆମର ଫୁଲ୍ ରୋମାନ୍ସ ମୋ ସୁନା ମୋ ଧନ ପାଇଁ ଚାହୁଁଛୁ ଆମ କଥାରେ ସବୁଦିନ ପାଇଁ ଓ ପ୍ଲସ୍
ବିଶ୍ୱାସ କର ତାହେଲେ ତମ ସହିତ ଭାଷା ରାଜି କରିବା ପାଇଁ 50,000 ନାଇରେ 50,000 ଦେଇଛି 5,000 ବି ମଦରେ ଖର୍ଚ୍ଚ କରିଛି ଦେଖ ରିସର୍ଚ୍ଚ ଧରିବା ପୂର୍ବରୁ ଗୋଟେ କିଛି ବ୍ୟବସ୍ଥା କର ଆଉ କଣ ନାହିଁ ତମେ ମୋ ସହିତ ଭିତରକୁ ଚାଲ ଗଙ୍ଗା ବାବୁଙ୍କ ସହିତ ଭିତରକୁ ଯାଅ ଗଙ୍ଗା ମୁଁ କହୁଛି ବାବୁଙ୍କ ସହିତ ଭିତରକୁ ଯାଅ ଗଙ୍ଗା ମୁଁ କହୁଛି ବାବୁଙ୍କ ସହିତ ଭିତରକୁ ଯାଅ गंगा बाबू को सदा भीतर सुता गंगा तू तुमको हाथ जोड़ के बाबू को सदा तुम भीतर को जा ओ मोर जल्दी बोलो ओ सुर तुम स्वामी तो राजी और तुमने तो मेंटल गाड़ी करी तो चलेगा चलो चलो निशा धारी जो बाबू की काउला है बाबू टिकट घर तो दो बाबू टिकट ମୁଁ ଚାହୁଁଛି ମୋ ସ୍ତ୍ରୀ ସମସ୍ତଙ୍କ ପାଇଁ ହେଇଯାଉ हमारे अगर कुछ गड़बड़ा करना भविष्य में ना मरी जाने पाए हमारी स्वीट सिस्टर कथा पूछो समस्त विश्वास चल मुझे तुमको जमा लानी कथा शुण खाली गला करी
सारी बनते हो सारी का एक दिमाग नहीं हो रही लोग व्यक्तिले बसी वहायतु बोली तो प्रेम कुमार पाखरे सोइब बोली कहू आतो बोलिबी बरम चालिया बुली बुली कहिबी मो